ଭଲେଣ୍ଟିୟର ଉଠିଛ ନହେଲେ ଆମେ ଉଠେଇବାକୁ କାହାକୁ ଲେଖିବାକୁ ପଡ଼ିବ କ'ଣ ଆମକୁ ଲେଖିକି ଦେଇଯାଏ ପରମିଶନ ବି ଲାଗିବ ସିଆଡ଼େ ଲେଖିକି ଆମର ଥାନାକୁ ଦିଆହେଇଛି ଆଉ ଆମକୁ ଦିଆହେଇଛି ଲେଖିଦେଲେ କ'ଣ ପରମିଶନ ବି ଲାଗିବ ପରମିଶନ ମିଳିଲେ ପରମିଶନ ଆପଣ ଦେଇନାହାନ୍ତି ବୋଲି ଦିଆଯିବନି ଦେଇନାହାନ୍ତି ନା ଆପଣ ଦିଆଯିବନି ବୋଲି ଲେଖା ହେଇନି ନା କ'ଣଟା ପରମିଶନ ଦିଆଯିବନି ବୋଲି ମୋତେ ଲେଖା ହେଇନି କୋଉଠି ଲେଖାଯିବ ଦିଆଯିବ ଆପଣ ଲେଖିକି ଦେବେ ପରମିଶନ ଆପଣଙ୍କୁ ଦେଇପାରିବୁନି ସେମିତି ଲେଖା ହେଇ ଦିଆଯାଏ ଦିଆଯିବନି ମାନେ ଆପଣମାନେ ଠିକ୍ ଅଛି ଉଠନ୍ତୁ ନାଇଁ ଉଠନ୍ତୁ ବେଲେ ଆପଣ ଆମ ଦାବିଟା ପୂରଣ କରିଦିଅନ୍ତୁ ଆମେ ଲଣ୍ଡନ ପାଇଁ ଆସୁ ଆମେ ଉଠେଇବୁ ଲ ଆଣ୍ଡ ଅର୍ଡର ଆଜ୍ଞା ଲୋକଙ୍କ ଆପଣଙ୍କର ଅଛି ଆମର ମଧ୍ୟ ଲ ଆଣ୍ଡ ଅଛି ଠିକ୍ ଅଛି ଉଠା ଆରେ ଉଠି ପଡ଼ୁ ଉଠି ପଡ଼ନ୍ତୁ ଆପଣଙ୍କୁ ଲେଖିକି ଦିଆହେଲା ଆପଣ ଆମକୁ ଲେଖିକି ଦେଲେ କି ଆମେ ଅଥରିଟି ନୁହଁ ହେଲା ଆଉ ପ୍ରଶାସନ ଅଥରିଟି ନୁହଁ ନାଇଁ ଅଥରିଟି ନାହିଁ ବୋଲି ଆମର ଲେଖିକି ଦେବା କଥା ନା ନାହିଁ ଆମେ ଲଣ୍ଡନ ପାଇଁ ଆସୁ ଆମେ ଉଠେଇବୁ ନାଇଁ ଅଥରିଟି ନାହିଁ ବୋଲି ଆପଣ ଲେଖିକି ଦେଲେ ଦେଇପାରିଲେ ନା ଆମେ ତ ଲେଖିକି ଦେଇପାରିଲେନି ଆମେ ତ ଲେଖିକି ଦେଇଥିଲୁ କ'ଣ ଲେଖି ଦେଇପାରିଲେନି ଆପଣ ତ ଆମ ଆଦେଶ ନାହିଁ ଆପଣ ଏଇଠି ବସିପାରିବେନି ବୋଲି ଲେଖିକି କାହିଁ ଦେବୁ ତମର କାହିଁ ଦେବୁ ମନା କରାଗଲା ନାଇଁ ସାର୍ କ'ଣ କହିଲେ କାହାକୁ ପରମିଶନ ଲେଖାକୁ କେମିତି କ'ଣ ତାଙ୍କ 5-6 ମାସ ହେଲା ପରିବାର ଘରେ ମରୁଥିଲେ ଏମିତି ଆସିକି ଏଇଟା ରୋଡ଼ ରାସ୍ତାରେ ମରିବା ବୋଲି ତାଙ୍କ ଆସିଛନ୍ତି ରାସ୍ତାରେ ମରିବା ପାଇଁ ଆସିଛନ୍ତି ଆପଣଙ୍କ ପରିବେଶର ମଗା ହେଲା କ'ଣ ଲେଖିବାକୁ କ'ଣ କହିଲେ ତାକୁ ଧରି ଲେଖିବା କି ଜଣେଇବା ଅଥରିଟି ତାଙ୍କୁ ଦିଆ ଆସିଲା ବେଳେ ଡିସିଜନ ପାସ୍ ତାପରେ ପ୍ରାଇମ୍ ଯେବେ ଅଥରିଟି ତମର ଆସିବ ଯେବେ ମିଳିବ ପରମିଶନ ସେବେ ଆସିବ ଜଣା ପଡ଼ିବ ପରମିଶନ କ'ଣ ମିଳିବ ପରମିଶନ ଆମର ତ ଏବେ ତମର ଅଧିକାର ଅଛି ଆମର ସରକାର ଭିତରେ ବସିବା ପାଇଁ ତମର ଏଠି ଅଧିକାର ନାହିଁ ତ ବସିବା ପାଇଁ କ'ଣ ଅଧିକାର ନାହିଁ କୋଉଠି ବସିବୁ ରେଳ ପଇରେ ବସିଲେ ହବ କି ଭଲ ପାଇଁ ଏଠି ବସିପାରିବନି କାହିଁକି ବସିପାରିବନି ସେଟା ତ ଆପଣ ତ ଆପଣ ପରମିଶନ ନାହିଁ ଆପଣ ଲେଖିକି ଦିଆହେଲା ସେଟା ତ ଆପଣ ଦେଇପାରିଲେ ନା ଆପଣ ଲ ଆଣ୍ଡର ସିଚୁଏସନ୍ ଆପଣ ସୁରକ୍ଷା କରିବା ପାଇଁ ଅଛନ୍ତି ସୁରକ୍ଷା ମାନେ ଆମକୁ ସାହାଯ୍ୟ ମଧ୍ୟ କରିବେ ନା ଆଉ ଏମାନଙ୍କର ଦାବି ପୂରଣ ଶୁଣ ଜଣେ ଲୋକ ଖାଇବା ନାହିଁ ମୁଁ ଚୋରି କରିବି ଚୋରି କରୁଛନ୍ତି କୁହାଯାଉନି ସେମିତି କୁହାଯାଉନି ହେଲା ଯୋଉଟା ଲିଗାଲ ସେଟା କରାଯିବ ଲିଗାଲ କୋଉଟା ଆଜ୍ଞା ସେମାନେ ଭୋକର ମରୁଛନ୍ତି ସେଟା ଲିଗାଲ ସେମାନେ ଭୋକରେ 5 ମାସ ହେଲା ଭୋକର ମେମୋରାଣ୍ଡ ଦିଆହେଇଛି ମେମୋରାଣ୍ଡ ଦିଆହେଇଛି ତାପରେ ପରମିଶନ ତାଙ୍କ ଜଣେ ରେଲୱେର ଜଣେ ଅଧିକାରୀ ଆସିଥିଲେ DRM ପଠେଇଥିଲେ ଠିକ୍ ଅଛି ତମେ ଯାଅ ପ୍ରୋସିଜର ପଠେଇବା କ'ଣ ହେବ ଇଏ ତ ନାଇଁ ନା ଆମେ ଜାଣିନୁ ମେମୋରାଣ୍ଡ ତ ଦିଆହେଇଛି ନା ମେମୋରାଣ୍ଡ ଦିଆହେଇଛି ମେମୋରାଣ୍ଡ ଦେବାକୁ ମଧ୍ୟ ଆମେ ତ କହିଥିଲୁ ନା ଆରେ ପାସ୍ କରିନାହାନ୍ତି ପାସ୍ କରିବା ପାଇଁ ଆମର କ'ଣ ଅନ୍ୟ ରାସ୍ତା ନହେଲେ ଆପଣ କୁହନ୍ତୁ ଆପଣ ଗୋଟେ ଅଲ୍ଟରନେଟ୍ କୁହନ୍ତୁ ଆମର କ'ଣ ରାସ୍ତା ଫେରିବାଲା 5 ମାସ ହେଲା ଭୋକରେ ଅଛନ୍ତି ଦୀପାବଳି ଜାଗା ଏବେ ଆମେ ବସିକି ଚର୍ଚ୍ଚା କରୁଥିଲୁ କୋଉଠୁ କ'ଣ ଚାନ୍ଦା ବେଦା କରିକି ଆଟଲିଷ୍ଟ କାଲିକି ସେମାନେ ପରିବାରର ଟିକେ ଭଲକି ଟିକେ ଖାଇବେ ବୋଲି ସେ ଚିନ୍ତା ବସିକି
ବା କୋଉଠି କଣ କେମିତି ବିକିବାର ଗୋଟେ ଅଲ୍ଟରନେଟ୍ ଆମେ ବସି ଚିନ୍ତା କରୁଛୁ। ଆପଣ ଆଜ୍ଞା ଆପଣ ଲୋକଙ୍କର ଜୀବନ ସୁରକ୍ଷା ପାଇଁ ଆପଣ ମଧ୍ୟ ବର୍ଦ୍ଦି ପିନ୍ଧିକି ଅଛନ୍ତି। ଯାହା କରିବା କଥା ଆମେ ଅଧିକା କଥା କଣ ଅଧିକା କଥା ନାହିଁ, ଯୋଉଟା ରାଇଟ୍ ସେଟା ଆପଣ ଯଦି ଜବରଦସ୍ତି କରିବେ ଆପଣଙ୍କର ସେଟା ମର୍ଜି, ଆମେ କଣ କରିବୁ? ଆପଣ ଆମର ଯୋଉ ଗରିବ ପେଟ ମାନେ 5 ମାସ ହେଲା ଯୋଉ ଭୋକର ଅଛନ୍ତି ସେମାନଙ୍କ ଅନ୍ୟ ରାସ୍ତା କଣ ଦିଅନ୍ତୁ? ଭଲ କହୁଛି ବାବୁ ଯିବ କାହିଁ ଅଧିକ ଯୁକ୍ତି କରୁଛ କେସ୍ ଖାଇବ ହଇରାଣ ହବ କହୁଛି ଭଲ ଉଠିଯିବ ଶୁଣିପାର ତମେ ଭଲ କହୁଛି ଉଠିବ ବୋଲି ଚାଲ ଭଲ କହୁଛି ଉଠିବ ବୋଲି ପରମିଶନ ଅଛି ମ୍ୟାକ୍ସିମମ୍ ପରମିଶନ ଅଛି ସୁଇଚ୍ କରିଦେବି ଏବେ ଆମକୁ କୋଉଠି ନେବେ ଆମ ପେଟ ମାରୁଛି ଆଜ୍ଞା ଆମ ପେଟ ମାରୁଛି ଆମ ପେଟ ମାରୁଛି ଆଜ୍ଞା କୁହ ଆମ ଗରିବ ଲୋକ ଆମ ପେଟ ମାରୁଛି चलो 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 चलो